ନମସ୍କାର ସାଙ୍ଗମାନେ, ଆଜି ଧନର ସ୍କୁଲରେ ଫାଷ୍ଟ ଡେ ଥିଲା। ସେଥିପାଇଁ ଦେଖ କେମିତି ମନ ଦୁଃଖ କରି ଛିଡ଼ା ହେଇଛି। ମୁଁ କହି ଅତି ବାଧ୍ୟ କରିବାରୁ ଯାଇକିରି ଠାକୁରଙ୍କୁ ପ୍ରଣାମ କଲା। ତାପରେ ସେ ସ୍କୁଲ ବାହାରିଲା। ସ୍କୁଲ, ଆପଣମାନେ ତ ଜାଣିଥିବେ, ପିଲାମାନଙ୍କର ପ୍ରଥମ ଦିନ ମାନେ ଫାଷ୍ଟ ଡେ ତାଙ୍କର ସ୍କୁଲଟା ତାଙ୍କ ପାଇଁ ମାନେ ପୁରା ନ୍ୟୁଲି। ଆଉ କେବେ ବି ସେ ରାଜି ନଥାନ୍ତି ସ୍କୁଲ ଯିବା ପାଇଁ, କାରଣ ସ୍କୁଲ ପୁରା ଛୋଟରୁ ସେ ଘରେ ରହି ରହି ମା ବାପାଙ୍କ ସାଙ୍ଗରେ, ମା ବାପାଙ୍କଠୁ ଯାଇ ଦୂରରେ ରହିବା ସେମାନଙ୍କ ପାଇଁ ବହୁତ କଷ୍ଟ, ଯେଉଁ ଘଣ୍ଟେ ବି ହଉ। ବହୁତ ମନ ଦୁଃଖ, ସେମିତି ବୁଝେଇ ସୁଝେଇ ସ୍କୁଲରେ ପହଞ୍ଚିଲା। ସ୍କୁଲରେ ତାଙ୍କ ସେଦିନ welcome ଥିଲା। ସ୍କୁଲ ପୁରା ବେଲୁନରେ ସଜା ହେଇଥିଲା। ଦେଖି ଖୁସି ହେଲା, କିନ୍ତୁ ସେଇ ଦୁଃଖ କାନ୍ଦ ଭରା ମୁହଁରେ ପୁରା ଅନେଇଥାଏ, ଜମା ବି ଭିତରକୁ ଯାଉନଥାଏ। ବହୁ କଷ୍ଟରେ ଭିତରକୁ ଗଲା। ସ୍କୁଲର ଆଟେଣ୍ଡାଣ୍ଟ ମାନେ ସେ ନେଇଗଲେ। କେମିତି ମୁହଁ କରିଛି ଦେଖ, କେମିତି ଦୁଃଖ ମୁହଁ କରିକି କେମିତି ଦେଖୁଥାଏ। ପ୍ରେୟାର ବି ଷ୍ଟାର୍ଟ ହେଇଯାଇଥାଏ। ପ୍ରେୟାର କ୍ଲାସ୍ ଛିଡ଼ା ଯିବା ପାଇଁ ପୁରା ମନ ଦୁଃଖରେ ଯାଇ ପ୍ରେୟାର କ୍ଲାସ୍ ଛିଡ଼ା ହେଲା। ଗେଟ୍ ବନ୍ଦ କରିଦେଲେ। ଆମେ ଆସିଲା ବେଳେ ବାଟରେ ଫୋନ୍ ଆସିଲା କି ମାନେ ମୋ ଯାଆ ଆଉ ଦେଢ଼ଶୁର ଆସୁଛନ୍ତି କଟକରୁ ବୁଲିବା ପାଇଁ। ଭାବିଲୁ ମଟନ୍ ନେଇଯିବୁ। ମଟନ୍ ନେଇ ଆସିଲୁ, ତା ସାଙ୍ଗରେ ଚିଙ୍ଗୁଡ଼ି ଆଉ ମାଛ ନେଇ ଆସିଲୁ ଘାଣ୍ଟ କରିବା ପାଇଁ। ଯେହେତୁ ଚୈତ୍ର ମାସ ଚାଲିଛି, ମୁଁ ଏବେ ନନଭେଜ୍ ଖାଉନି, ତେଣୁ ସେମାନଙ୍କ ପାଇଁ କରିବା ପାଇଁ ପଡ଼ିଲା। ମୁଁ ସେଥିପାଇଁ କହିଲି, ମୁଁ ଆଉ ନନଭେଜ୍ ରୋଷେଇ କରିବିନି, ତମେ କର। ହଜବେଣ୍ଡ ତେଣୁ ରୋଷେଇ କରେ। ସେ ବହୁତ ଭଲ ନନଭେଜ୍ ରୋଷେଇ କରନ୍ତି ଆଉ ପୁରା ଝାଳ ନାଳ ହେଇକିରି ପୁରା ରୋଷେଇ ପୁରା କଲେ। ପୁରା ଘାଣ୍ଟଟେ କଲେ ପୁରା ଆଉ ମଟନ୍ଟା କଲେ। ମୁଁ ସବୁ ସଜାଡ଼ିକି ଦେଇଦେଲି, ବାସ୍ ସେ ଖାଲି କଲେ। ଆଉ ତାପରେ ଆସିକିରି ପହଞ୍ଚିଗଲେ ସେମାନେ। ସାଙ୍ଗ ହିଁ ପୁରା ଦିଅର, ଭାଉଜ, ଭାଇ ବସିକି ପୁରା ପେଟେ ପେଟେ ଖାଇଲେ। ମୁଁ ଖାଲି ବିଚରା ଦେଖୁଥାଏ, ଆଉ କ'ଣ ବି କରିବି? ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିଶ୍ଚୟ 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 ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।